महाशिवरात्रि आजी महाशिवरात्रि देखो रे जळुची देखो जागर मोती हेलो फ्रेंड्स जय जगन्नाथ जय भोलेनाथ महाशिवरात्रि उपलक्ष्य समस्त को हार्दिक शुभेच्छा तेबे आजी आमे सब प्रहांचु प्रोग्राम बडंबा हां बडंबा तेबे आकू आ मामा आसी पहुंच जाइछंती मामा बसी गीत आखिला कौन सब आज नुआ नुआ गीत गाइब नुआ नुआ गीत कौन गाइब आकु तार आसी बस बुढ़ी मामूर मोबाइल खेलुची कौन सब देखुची मामू आज इलेक्ट्रिक कम करदे सब इलेक्ट्रिक कम सब बड़का था सी पलब तार कम तेरी आम कम अल्प अल्प अच्छी किसी करदे आज रोसे घर टे इलेक्ट्रिक वायरिंग करुचे पिला सब आम वेटिंग अच्छे ये रोसे घर तर मामू तर कम कर पैंचाश मिनट पर आम गाड़ी आसी पहुँची ए समस्त आम बाहर ये बाबू तार बाहर बुलू समस्त आम तो बुलू कि बहुत लेट हो गला पैंचाश मिनट लेट हो पैंचाश अड़चाश मिनट लेट हो ऊपर जा रसी लेकिन आस ଭାଇ ଆମର ଆସି ପହଞ୍ଚିଯାଇଛନ୍ତି ଆମେ ଶିଶୁ ଆମେ ଆସି ପହଞ୍ଚିଯାଇଛୁ ଶିଶୁରେ ଆମେ ଆସି ପହଞ୍ଚିଯାଇଛୁ ଭାଇ ଏବେ ଉଠିଲେ ଆମର ଗାଡ଼ିରେ ତେବେ ଆମେ ସମସ୍ତେ ଖୁସି ଭାଇଙ୍କ ପାଇଁ ଏବେ ଭାଇଙ୍କ ଢୋଲକ ଉପରକୁ ଯାଉଛି ଏବେ ଆମେ ଏଥର ଗନ୍ତବ୍ୟସ୍ଥଳକୁ ଆମେ ଆଗେଇ ଯିବା ହାପି ଜାଗର ସମସ୍ତେ ଆଜି ଉଜାଗର ରହି ସବୁ ଶିବ ମନ୍ଦିର ଅଖଣ୍ଡ ଦୀପ ଜାଳି ଜ୍ଞାନ ଦୀପ ଜାଳି ମରତତ୍ଵକୁ ତ୍ୟାଗ କରି ଅମରତତ୍ଵକୁ ସ୍ୱୀକାର କରି ଜୀବନ ଧନ୍ୟ କରନ୍ତୁ ଜୟ ଶ୍ରୀ ମହାଶିବ ତା ଭିତରେ ଆମର ପ୍ରିୟଙ୍କାକୁ ମୁଁ ଦେଖେଇ ନଥିଲି ପ୍ରିୟଙ୍କା ମଧ୍ୟ ଆସିଯାଇଛି ସେ ମୁହଁ ଲୁଚେଇଲାଣି ତାକୁ ମୁଁ ରେକର୍ଡିଂ କରିନଥିଲି ସେ କଟିକଟରେ ଆସୁ ବହୁତ ସମୟ ୱେଟ୍ କରିଛି ଆଜି ଆମକୁ ଆମ ଗାଡ଼ି ଲେଟ୍ ହେଲା ଦେଖେ ତ ମୁଁ ଗୋଟେ ଦେଖାନି ସୁନ୍ଦରିଆ ମୁଁ ଗୋଟେ ଦେଖା ହଁ ଠିକ୍ ଅଛି ନବୁ ଗୋଟେ କ'ଣ ଆଜି ଭୋଗ ପାଇବୁ ମୁହଁ ଦେଖିବନି କହିଲାଣି ତେବେ ସେ ରେଡି ରେଡି ହେଇକି ଦେଖେଇବ ତେବେ ଅରୁଆ ହାତ ଡାଲମା ଯାଇ ଠୁଙ୍କିଛି ସେ ମନ୍ଦିରରେ ଆଜି ଘରେ ସେ ଲେଟ୍ କରିକି ଆଇଲା ଆମ ଘରକୁ ଯାଇନଥିଲା ଆଉ ମନ୍ଦିର ପ୍ରସାଦ କେମିତି ହେଇଥିଲା କ'ଣ ଭଲ ହେଇଥିଲା ଏବେ ଆମେ ଯୋବ୍ରା ମହାନଦୀ ବ୍ରିଜ୍ ଉପରେ ଯାଉଛୁ ମହାନଦୀରେ ଏତେ ପାଣି ମଧ୍ୟ ନାହିଁ ଖାଲି ଅଳ୍ପ ଅଳ୍ପ ପାଣି ଦେଖନ୍ତୁ ଏବେ ଆମେ ଧବଳେଶ୍ୱର ଗେଟ୍ ଦେଇ ଯାଉଛୁ ଆଠଗଡ଼ ଦେଖନ୍ତୁ ପ୍ରବଳ ଭିଡ଼ ମଧ୍ୟ ଧବଳେଶ୍ୱର ଗେଟ୍ ଏଇଠି ଆମେ ତ ରହିପାରିବୁନୁ ସମୟ ଡେରି ହେଇଗଲାଣି କିନ୍ତୁ ପ୍ରବଳ ଲୋକ ଦେଖିଲୁ ଜାମ୍ ବହୁତ ଏବେ ଆମେ ଆଠଗଡ଼ରେ ଆସି ପହଞ୍ଚୁ ଚାହା ଟିକେ ପିଆ ପିଇ କରିବୁ ଭାଇ ଅଛନ୍ତି ମୁଁ ଟିକେ କେକ୍ ଖାଉଛି ଆଉ ବାବୁ ଏକା ସବୁ ଆଜି କିଛି ଖିଆ ପିଆ ଭଲ କରୁନାହାନ୍ତି ଘରୁ ଆଜି ଯାହା 10 ଏଗାରଟାରେ ଖାଇଛି ଉପନ୍ତ ଉପର ଉପନ୍ତ ଗୁରୁବାର ଭଲ ଖୋଇଛି ହଁ କପିଟା ହେଇଥିଲା କ୍ୟାମେରା ପାଇଁ
ବହୁତ ବଢ଼ିଆ ଲାଗୁଛି। ପାହାଡ଼ ଗୁଡ଼ିକ ଦେଖନ୍ତୁ ବହୁତ ବଢ଼ିଆ ଲାଗୁଛି, ବିରାଟ ବିରାଟ ପାହାଡ଼, ଜଙ୍ଗଲ ପୁରା। ଆମେ ଗୋଟେ ବହୁତ ବଢ଼ିଆ ପ୍ଲେସ୍ରେ ଅଟକିଛୁ, ଆମର ଭିଡ଼ିଓ ରେକର୍ଡ଼ିଂ ସରିଛି, ଆଉ ପଛ ଦେଖନ୍ତୁ ବ୍ୟାକ୍ଗ୍ରାଉଣ୍ଡରେ ପାହାଡ଼, ବହୁତ ବଢ଼ିଆ ପାହାଡ଼, ଦୂର ବହୁତ ଦୂରରେ ଅଛି ମଧ୍ୟ। ପ୍ରିୟଙ୍କା କ'ଣ କହୁଛି ଏବେ ସବୁ କୁଆଡ଼େ ଗଲା? ହଁ, କିଏ ଆଇ ଭାଇଲା? ମାମା ଶୋଇ ଶୋଇକି ଉଠିକି ଆଇଲାଣି, ଆଉ ପ୍ରିୟଙ୍କା ତା'ର ଗପି ଗପି ଯାଇଲାଣି, ଆଉ ଏବେ ଫଟୋ ଉଠାଉଛ ହଉଟା ଉଠା, ଆଉ ତୁ ବହୁତ ବଢ଼ିଆ ଲାଗୁଛି, ଆଉ ଉପର ତା'ର ସେଲ୍ଫି ନେଇସାରିଲାଣି, ତା'ର ସେ ଛାଡ଼ିବ ବୋଲି ସେ ସେଲ୍ଫି ନେଇସାରିଲାଣି, ଭାଇ ଆମର ଅଛନ୍ତି, ଆଉ ଆକୁ ତା'ର କଥାବାର୍ତ୍ତା ହେଇକି ସେକର ସାଇଡ଼୍ରୁ ଆସିଲାଣି, ତା'ର ମାଣିଆ ମନ୍ଦିର ସେ ହାଇଲାଇଟ୍, ତାକୁ ୱେଟ୍ କରିଥିଲେ ଦୁଇ ଚାରି ଜଣ ଲୋକ, ସେ ଦେଖା କରିକି ଆସିପାରିଲାନି, ହଁ ପିଇପାରିଲାନି, ପ୍ରିୟଙ୍କର ମୁଣ୍ଡ ବୁଲିଲାଣି। ପାହାଡ଼ କ'ଣ ପାହାଡ଼ ବି ଆପଣ ପାହାଡ଼ ତମେ ଇଆଡ଼େ ଆସ କିଏ ଆପୁ ବୁଲିଛି ନା ସେ ଗଛ ଗୁଡା କେତେ ପାଖରେ ଅଛି ଦେଖ, କଣ ଗର୍ବ ଅନୁଭବ କରିବି, ହେ ତୁ ଯୋଉ କଥା କହୁଛୁ, ହେ ତୁ ଅନୁଭବ କରୁନୁ, ତେବେ ଆମକୁ ଲାଗୁଛି ଆମେ ପହଞ୍ଚିଲା ବେଳେ ପହଞ୍ଚିଗଲା ଭଳିଆ, କାରଣ ଗେଟ୍ ଟି ଲାଗୁଛି ବହୁତ ବୱାଲ, ଦେଖନ୍ତୁ ଗେଟ୍ ଟି ବଢ଼ିଆ ଲାଗୁଛି, ଆଉ ଟିକେ ଜୁମ୍ କରିଦେଉଛି, ଜୁମ୍ କଲାବେଳକୁ ବଢ଼ିଆ ଲାଗୁଛି, ଦେଖ ଜୁମ୍ କଲାବେଳକୁ ବଢ଼ିଆ ଲାଗୁନି, ପ୍ରାୟ ଆମେ ପହଞ୍ଚିଗଲୁ, ଆଟେ ୱାଇଡ୍ ଆଙ୍ଗଲରେ କରିଦେଲେ ଆହୁରି ଯେଉଁ ଦୂରକୁ ପଳେଇବ, ତେବେ ଆମେ ପାଖାପାଖି ହେଇଗଲୁଣୁ, ଦୋକାନ ବଜାର ପଡ଼ିଛି, ଓପନ୍ ଟିଫିନ୍ କର, ଆମର ଟିଫିନ୍ ଆସିଯାଇଛି, ଆଉ ଝିଅ ଏମାନେ ଓଷା ସବୁ କରୁଛନ୍ତି, ଏଠି ବି ଓଷା, ଇଏ ବି ଓଷା, ସବୁ ଓଷା ଯିଏ କରୁଛନ୍ତି ସେ ସବୁ ଖାଇବେନି, ଆମେ ଖାଇବୁ। ତେବେ ମନ୍ଦିର ପ୍ରବେଶ କରିବାକୁ ସୁନ୍ଦର ଗେଟ୍ ତିଆରି ହେଉଛି, ଦେଖନ୍ତୁ ବହୁତ ସୁନ୍ଦର ସାଜସଜା ହେଉଛି,
ମନ୍ଦିର ଭିତରେ ବହୁତ ଭିଡ଼ ଦେଖନ୍ତୁ, ଲାଇନ ଦେଇ ସମସ୍ତେ ଯିବାକୁ ପ୍ରବେଶ କରିବାକୁ ପଡ଼ୁଛି। ବାଉଁଶ ବନ୍ଧା ହେଇ ଦେଖନ୍ତୁ, ବାଉଁଶ ଦେଇ ସମସ୍ତେ ଭିତରେ ପ୍ରବେଶ କରିବେ। ଦର୍ଶନ କରିବାକୁ ହେଲେ ଲାଇନ ଦେଇ ଦର୍ଶନ କରିବାକୁ ପଡ଼ିବ, ଏବଂ ଭାବୁଛି ପ୍ରୋଗ୍ରାମ ଶେଷ ହେଲେ ଆସି ଦର୍ଶନ କରିବି। ତେବେ ବହୁତ ବଢ଼ିଆ ଷ୍ଟେଜ୍ଟି ଆମର ହେଉଛି ଦେଖନ୍ତୁ, ଭିଡ଼ାଭିଡ଼ି ଏବେ ଆମର ଚାଲିଛି। ତେବେ ଆଲୋ ଭାଗ୍ୟବତୀ ଆଜି ସେ ରାତି ପ୍ରେମେ ଜାଣି ଦେଲ ସାଗରବତୀ, ଆଲୋ ଭାଗ୍ୟବତୀ ଆଜି ସେ ରାତି ପ୍ରେମେ ଜାଣି ଦେଲ ସାଗରବତୀ। ଘାଟି ଗୁଆ ଘିଅ ଢାଳି ମାଟି ଦୀପ ଦିଅ ଜାଳି, ଘାଟି ଗୁଆ ଘିଅ ଢାଳି ମାଟି ଦୀପ ଦିଅ ଜାଳି, ଭକ୍ତ ପ୍ରେମେ ଆଜି ଭୋଳା ଝୁମୁଛି, ଭକ୍ତ ପ୍ରେମେ ଆଜି ଭୋଳା ଝୁମୁଛି, ଆଲୋ ଭାଗ୍ୟବତୀ ଆଜି ସେ ରାତି ପ୍ରେମେ ଜାଳି ଦେଲ ସାଗରବତୀ। ମହାଶିବରାତ୍ରି ଆଜି ମହାଶିବରାତ୍ରି, ଦେଖରେ ଜଳୁଛି ଦେଖ ଜାଗରବତୀ, ମହାଶିବରାତ୍ରି ଆଜି ମହାଶିବରାତ୍ରି, ଦେଖରେ ଜଳୁଛି ଦେଖ ଜାଗରବତୀ, ରଗନାଲି ମେଳି ଜଳୁଛି ଦୀପାଳି, ରଗନାଲି ମେଳି ଜଳୁଛି ଦୀପାଳି, ଅନ୍ଧାର କୁଚିରି ହସୁଛି ରାତି। ମହାଶିବରାତ୍ରି ଆଜି ମହାଶିବରାତ୍ରି, ଦେଖରେ ଜଳୁଛି ଦେଖ ସାଗରବତୀ, ଶିବ ହି ଜଗତ ଈଶ୍ୱର।
ତେବେ ଆମ ପ୍ରୋଗ୍ରାମର ପରେ ପରେ ଦଣ୍ଡନାଚ ଆରମ୍ଭ ହୋଇଥିଲା। ଦଣ୍ଡନାଚର ବିଷୟବସ୍ତୁ ଥିଲା ବାଳିବଦ୍ଧ। ତେଣୁ ମୁଁ ଟିକିଏ ସମୟ ଅଳ୍ପ ସମୟ ଠିଆ ହୋଇ ସେଇ ବାଳିବଦ୍ଧ ଟିକିଏ ଦେଖୁଥିଲି, ତା'ର କିଛି ସମୟ ରେକର୍ଡ଼ିଂ ଦେଖିଲି ଦେଖନ୍ତି। ତେବେ ଶେଷରେ କୁଲେଶ୍ୱର ମହାଦେବଙ୍କର ଦର୍ଶନ ମିଳିଥିଲା। ଆଉ ଲୋକ ସମାଗମ ଏତେ ନଥିଲେ, ସମସ୍ତେ ମନ୍ଦିର ପ୍ରାଙ୍ଗଣରେ ବସି ଦୀପ ଜାଳୁଥିଲେ। ଆମେ ଆସି ସୁନ୍ଦର ଭାବରେ ଦର୍ଶନ କରିଥିଲୁ ଏବଂ ରେକର୍ଡ଼ିଂ ମଧ୍ୟ ଭଗବାନଙ୍କର କରିଥିଲୁ। ଦେଖନ୍ତୁ ଆପଣଙ୍କୁ ଦର୍ଶନ କରାଉଛୁ। ପୁରା ଫୁଲରେ ଢାଙ୍କି ଦେଇଛନ୍ତି ମହାଦେବଙ୍କୁ, ପୁରା ସୁନ୍ଦର ଭାବ ମୂର୍ତ୍ତି ଦେଖାଉଛନ୍ତି, ସୁନ୍ଦର ଲାଗୁଛନ୍ତି ଫୁଲରେ। ଆଜି ଆଉ ମହାଦେବଙ୍କୁ ଦର୍ଶନ କରିହେଉନି, ସୁନ୍ଦର ଭାବରେ ସଜିଛନ୍ତି ଦେଖନ୍ତୁ। ଏଠାରେ ଦେଖନ୍ତୁ ମନ୍ଦିର ପ୍ରାଙ୍ଗଣରେ ସମସ୍ତେ ଦୀପ ଜାଳୁଛନ୍ତି, ମାନସିକ କରିଛନ୍ତି, ପୂଜା କରିଛନ୍ତି, ଓଷା ସବୁ କରିଛନ୍ତି ଦେଖନ୍ତୁ। ବହୁତ ବଢ଼ିଆ ଲାଗୁଛି ଦେଖିକି, ଭକ୍ତି ଭାବ ଆସିଯାଉଛି। ତେବେ ଶେଷରେ କିଛି ଫଟୋ ଯାହା ଉଠାଇଥିଲୁ ତାହା ମୁଁ ଛାଡ଼ୁଛି ବ୍ଲଗ୍ରେ, ଦେଖନ୍ତୁ। ଏମାନେ ଭାଇମାନେ ଆମର ସମସ୍ତେ ବହୁତ ଆନନ୍ଦିତ ହେଲେ ଆମ ପ୍ରୋଗ୍ରାମରେ, କର୍ମକର୍ତ୍ତା ବୃନ୍ଦ ଏମାନେ ସବୁ। ଆଉ ଇଏ ଫଟୋ ସବୁ ଆମର ପ୍ରୋଗ୍ରାମର, ଏବଂ ବାଟରେ ଗଲାବେଳେ ମଧ୍ୟ ଆମେ କିଛି ଫଟୋ ଉଠାଇଥିଲୁ, ତାହାକୁ ମଧ୍ୟ ମୁଁ ଛାଡ଼ିଛି। ତେବେ ଆଶା କରି ଆମ ବ୍ଲଗ୍ଟି ଭଲ ଲାଗିବ, ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର୍ ମଧ୍ୟ କରିବେ। ଧନ୍ୟବାଦ। ଏଇଠି ଆମର ବ୍ଲଗ୍ଟିକୁ ମୁଁ ଶେଷ କରୁଛି। ଜୟ ଜଗନ୍ନାଥ।